ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତାର ବିଷୟବସ୍ତୁ ହେଉଛି ପବଜି ମୁକ୍ତ ଭାରତ। ବର୍ତ୍ତମାନ ଭାରତରୁ ପବଜିକୁ ବ୍ୟାନ୍ କରାଯାଇଛି, ଯାହା କିଶୋର ଓ ଯୁବ ଯେଉଁମାନେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ପବଜି ଖେଳି ସମୟ ନଷ୍ଟ କରୁଥିଲେ, ସେମାନଙ୍କୁ ବହୁ ବ୍ୟଥିତ କରୁଥିବ। କିନ୍ତୁ ଲକ୍ଷ ଲକ୍ଷ ବିବଶ ଅଭିଭାବକଙ୍କୁ ଯେଉଁ ମାନସିକ ଅସ୍ତିତ୍ୱ କରୁଥିବ, ତାହା ବୋଧହୁଏ ସେମାନଙ୍କ ବ୍ୟତୀତ ଅନ୍ୟ କେହି ହୃଦୟଙ୍ଗମ କରିବା କଷ୍ଟକର। ଅନଲାଇନ୍ ଗେମ୍ ପବଜି ସମେତ 118ଟି ଗେମ୍କୁ କେନ୍ଦ୍ର ସରକାର ନିଷେଧ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦେଶର ସାର୍ବଭୌମତ୍ୱ, ପ୍ରତିରକ୍ଷା, ଗୋପନୀୟତା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଏହି କଟକଣା ଅପରିହାର୍ଯ୍ୟ ଥିଲା ବୋଲି କେନ୍ଦ୍ର ସରକାର କହୁଛନ୍ତି। ଭାରତର ପ୍ରତି କୋଣରେ ଯେଉଁଠାରେ 4G network ଉପଲବ୍ଧ, ସେଠାରେ ଥିବା ଅଭିଭାବକଙ୍କୁ ପରୋକ୍ଷରେ ଦୁଶ୍ଚିନ୍ତା ମୁକ୍ତ କରିଛି, ନିଶ୍ଚିନ୍ତ ଭାବେ ଦୁଶ୍ଚିନ୍ତା ମୁକ୍ତ କରିଛି। ଲକ୍ଷ ଲକ୍ଷ ପରିବାରର ପିଲାମାନଙ୍କର ଅଭିଭାବକ ବହୁ ଚେଷ୍ଟା ଅନୁନ୍ୟ ପରିଶେଷରେ ମଧ୍ୟ ପିଲାମାନେ ଏଥିରୁ, ଏହି ଯେଉଁ ମୋହ, ପବଜି ଗେମ୍ ବା ଅନଲାଇନ୍ ଗେମ୍ ମୋହରୁ ମୁକ୍ତ ହୋଇପାରୁନାହାନ୍ତି। ବିଶେଷ କରି ପରୀକ୍ଷା ସମୟରେ ସେମାନେ ଯେଉଁ ପିତାମାତା, ଯେଉଁ ଅଭିଭାବକ, ସେମାନଙ୍କ ଅସୁମାରୀ ଆଶା ସ୍ୱପ୍ନକୁ ଏହି ଅନଲାଇନ୍ ଗେମ୍ ଏକ ଅଲଙ୍ଘ୍ୟ ପ୍ରାଚୀର ହୋଇ ଛିଡ଼ା ହୋଇଛି। ବିଶ୍ୱର 25% ପବଜି ପ୍ଲେୟାର ଭାରତରେ ଅଛନ୍ତି। 5 କୋଟି ପବଜି ପ୍ଲେୟାର ସକ୍ରିୟ ଅଛନ୍ତି ଭାରତରେ। ପବଜି ନିଶା ସୃଷ୍ଟି, ଏହାର ପ୍ରଭାବ ପ୍ରତ୍ୟକ୍ଷ ପରୋକ୍ଷରେ ଆତ୍ମହତ୍ୟା, ହତ୍ୟା, ଅନେକ ବ୍ୟଥିତ ଓ ବିଦ୍ରୂପ ଖବର ଆମେ ଟିଭି ନ୍ୟୁଜ୍ରେ ପାଉଛୁ। ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଅନେକ ଅଭିଭାବକ ପବଜିର ଗୁରୁତର ପ୍ରତିକୂଳ ପ୍ରଭାବ ସମ୍ପର୍କରେ, ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ପବଜି ଖେଳି ଏହି ପବଜି ଖେଳି ପଞ୍ଜାବର ଗୋଟେ ଯୁବକ 16 ଲକ୍ଷ ଟଙ୍କା ହରାଇଛି, ତା ପିତାମାତାଙ୍କର 16 ଲକ୍ଷ ଟଙ୍କା ହରାଇଛି। ଏବଂ ଝାଡ଼ଖଣ୍ଡର ଗୋଟେ ଫିଟନେସ୍ ଟ୍ରେନର ପବଜି ଖେଳି ମେଣ୍ଟାଲ ଇନବାଲାନ୍ସ ହରାଇଛନ୍ତି ସେ। ଯଦି ସୀମାନ୍ତରେ ଗୋଟେ ସତ କଥା ହେଉଛି, ଆକ୍ଚୁଆଲି ଯଦି ସୀମାନ୍ତରେ ଚୀନର ଉତ୍ପାତ ବଢ଼ିନଥାନ୍ତା, ତାହେଲେ ଭାରତରେ ପବଜି ବ୍ୟାନ୍ ହୋଇନଥାନ୍ତା। ସରକାର କେବଳ ଦ୍ୱିପାକ୍ଷିକ ସମ୍ପର୍କ ହିଁ ଭାରତ ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସେମାନେ ଚାହୁଁଛନ୍ତି, କିନ୍ତୁ ଏ ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି ଯେ ପବଜି ଆମ ଦେଶର ଭବିଷ୍ୟତର ମାନଙ୍କ ପାଇଁ କିପରି ବିପଦ ସୃଷ୍ଟି କରୁଛି। ଏହି ପବଜି ପରି ଅନଲାଇନ୍ ଗେମ୍ ପାଇଁ ଭାରତ ବିକାଶ ଦୌଡ଼ରେ ପଛରେ ପଡ଼ିଯାଇଛି। ଚୀନ ଏହି ଗେମ୍ ମାଧ୍ୟମରେ କୋଟି କୋଟି ଟଙ୍କା ଉପାର୍ଜନ କରୁଛି ଏବଂ ଲକ୍ଷ ଲକ୍ଷ IT ବିଶେଷଜ୍ଞ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛି। ବିଡ଼ମ୍ବନାର ବିଷୟ, ଏହି ଭାରତ ଭାରତ ସରକାର ଚୀନର ଏହି କୌଣସି ଚାଲକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଚୀନକୁ, ସତ କଥା ଯେ ଚୀନକୁ ପାନେ ମିଳିଲା, କିନ୍ତୁ ଇତିମଧ୍ୟରେ ଭାରତର ଯେଉଁ ଶୈଶବ, ଯେଉଁ ଯୁବବର୍ଗଙ୍କର ଯେଉଁ ମୂଲ୍ୟବାନ ସମୟ ଯେ ଚୀନ ଅପହରଣ କରିନେଇଛି, ଏହା କିଏ ଫେରାଇ ପାରିବ? ବର୍ତ୍ତମାନ ଯେ ଭାରତ ସରକାର ଚୀନରୁ ଏଇ ଗେମ୍କୁ ବ୍ୟାନ୍ କରିଦେଇଛନ୍ତି, ଠିକ୍ ଅଛି, ସତ କଥା, ଠିକ୍ ଅଛି। କିନ୍ତୁ ଆଉ ବହୁତ ଗେମ୍ ଅଛି, ଯାହାଦ୍ୱାରା କି ଯୁବବର୍ଗମାନେ ଏହାର ସମୟକୁ ନଷ୍ଟ କରି ଚାଲିଛନ୍ତି। ତେଣୁ ଆମ ସରକାରଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ସେଇ ସବୁ ଗେମ୍, ସେଇ ଯେଉଁ ଅନଲାଇନ୍ ଗେମ୍କୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ତାକୁ ବ୍ୟାନ୍ କରିବା ଉଚିତ। ଯଦି ବ୍ୟାନ୍ କରାଯିବ, ତାହେଲେ ଆମ ଭବିଷ୍ୟତର ପିଢ଼ିମାନଙ୍କର ବା ଯୁବମାନଙ୍କର ଯେଉଁ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଭାରତ ନିଶ୍ଚିତ ଭାବେ ବିକାଶ ଦୌଡ଼ରେ ଅଗ୍ରଗତି କରିବ, ନିଶ୍ଚିତ ଭାବେ ସୁଦକ୍ଷ ପଦକ୍ଷେପ ନେବ ଏବଂ ଠିକ୍ ସଠିକ୍ ଭାବରେ ସେ ନେଇ ଭାରତକୁ ଏକ ସୁଦୃଢ଼ ଭାରତର ଗଠନ କରିବାକୁ ସାହାଯ୍ୟ କରିପାରିବ, ଆଶା ମୁଁ କରୁଛି। ନିଶ୍ଚିତ ଭାବେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।